ସଂସ୍କୃତି ସମ୍ପନ୍ନ ବାଲେଶ୍ୱର ସହର ଏକ ଐତିହାସିକ ଭୌଗୋଳିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସହର ଭାବେ ପରିଗଣିତ ହୋଇଥାଏ। ଏହାର କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେବାର ପ୍ରାଣକେନ୍ଦ୍ର ପାଲଟିଥିବା ସହରର ପ୍ରଗତି, ବିକାଶ ଓ ସୌନ୍ଦର୍ଯ୍ୟକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସହରର ବିକାଶଧାରାରେ ପୂର୍ବ ଅପେକ୍ଷା ପରିବର୍ତ୍ତନ ହୋଇଥିଲେ ସୁଦ୍ଧା ଏବେ ବି ସହରବାସୀଙ୍କ ନିକଟରେ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ସହରର ରାସ୍ତାର ସ୍ଥିତି ଓ ଅବସ୍ଥାକୁ ଦେଖିଲେ ମନେ ହୁଏ ଅବ୍ୟବସ୍ଥା ଏବଂ ଅସୁରକ୍ଷିତ ଭିତରେ ଯାତାୟତ କରୁଥିବା ଯାତ୍ରୀଙ୍କ ମନରେ ଭୟ ସୃଷ୍ଟି ହେଉଛି। ସେହିପରି ଶୋଚନୀୟ ଡ୍ରେନେଜ୍ ବ୍ୟବସ୍ଥା ସହରର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି। ଭୁଶୁଡ଼ି ପଡ଼ିଥିବା ପରିମଳ ଏବଂ ନିଷ୍କାସନ ଫଳରେ ବର୍ଷା ଓ ବନ୍ୟାର ସହର ଭାବେ ପରିଗଣିତ ହୋଇଥିବା ସହରବାସୀ ଅଭିଯୋଗ କରିଛନ୍ତି। ବାଲେଶ୍ୱର ସହରର ବିକାଶ ଧୀରେ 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 ହ୍ରାସ ପାଉଛି। ଜନସଂଖ୍ୟା ଯେଭଳି ଭାବରେ ବୃଦ୍ଧି ପାଉଛି, ଲୋକଙ୍କର ସମସ୍ୟା ଯେଭଳି ଭାବରେ ବୃଦ୍ଧି ପାଉଛି, କିଣା ବିକାର ବିପଣୀ ଯେଭଳି ଭାବରେ ବଢ଼ିବାର କଥା, ବୃଦ୍ଧି ପାଇବାର କଥା। ବାଲେଶ୍ୱର ଏକ ପୁରୁଣା ମ୍ୟୁନିସିପାଲିଟି ହୋଇଥିଲେ ମଧ୍ୟ ସେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତ ସେଭଳି ଭାବରେ ଆଖିଦୃଶିଆ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇପାରୁନାହାନ୍ତି। 2012 ମସିହାରୁ 2019 ଦୀର୍ଘ 7 ବର୍ଷ ଧରିକି ଓଟି ରୋଡ଼ ଆଜି ପର୍ଯ୍ୟନ୍ତ ଠିକଣା ଭାବେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଡ୍ରେନେଜ୍ ସିଷ୍ଟମ 2012 ମସିହାରୁ ଡ୍ରେନେଜ୍ ଡିଭିଜନ୍ ହାତରେ ରହିଲା, ସିଏ ମଧ୍ୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ କଣ୍ଟ୍ରାକ୍ଟ ଦିଆଯାଉଛି ସେ କଣ୍ଟ୍ରାକ୍ଟରମାନଙ୍କର କ'ଣ ଅସୁବିଧା ହେଉଛି, ଅଧା କାମ କରିକି ସେମାନେ ପକାଇ ରଖୁଛନ୍ତି ଏବଂ ତାପରେ ଯାହା ଯେତେ ଯାହାକୁ କହିଲେ ମଧ୍ୟ ତାହା ଅଗ୍ରଗତି ହୋଇପାରୁନାହିଁ। ଏବେ ବାଲେଶ୍ୱର ସହରର ମୁଖଶାଳା କୁହାଯାଉଥିବା ଯେ ଆଇଟିଆଇ ଠାରୁ ଆପଣଙ୍କର କୁରୁଡ଼ା ପର୍ଯ୍ୟନ୍ତ ଏ ରାସ୍ତାକୁ ଓଭରବ୍ରିଜ୍ ହୋଇଗଲା ପରେ, ଫ୍ଲାଏ ଓଭରବ୍ରିଜ୍ ଏଠି ହୋଇଗଲା ପରେ ସେ ରାସ୍ତାର ଦୁଇ ପାଖରୁ ଦୋକାନ ସବୁ ହଟାଇଦେଲେ ଏବଂ ଏଠି ଦୋକାନ ହଟାଇଦେଲା ପରେ ଯେଉଁ ଅନୁପାତରେ ରାସ୍ତା ପ୍ରଶସ୍ତିକରଣ ହେବ ଏବଂ ଯେଉଁଭଳି ଭାବରେ ଡ୍ରେନ୍ ସିଷ୍ଟମ୍ ହୋଇକି କାର୍ଯ୍ୟ ଆରମ୍ଭ ହେବା କଥା, ରାସ୍ତା ପ୍ରଶସ୍ତିକରଣ ହେବା କଥା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ବାଲେଶ୍ୱରରେ ଯେଉଁ ଟାଉନ୍ ପ୍ଲାନିଂ ବ୍ୟବସ୍ଥା ଅଛି, ସହରାଞ୍ଚଳର ଯେଉଁ ଯୋଜନା, ଏ ଯୋଜନା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏହାକୁ ନ କହିବା ଭଲ। ଦୀପତଳ ଅନ୍ଧାର ଭଳିଆ ଯେଉଁମାନେ ନିର୍ବାଚିତ ହୋଇକି ଯାଉଛନ୍ତି ସେମାନେ ସବୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସେମାନଙ୍କର କାର୍ଯ୍ୟ କରିବାର ଦକ୍ଷତା ନାହିଁ, କେବଳ ଭାଷଣବାଜିରେ ସେମାନଙ୍କର ସମୟ ଅତିବାହିତ କରୁଛନ୍ତି। ତେଣୁ ବାଲେଶ୍ୱରବାସୀ, ଐତିହ୍ୟ ସମ୍ପନ୍ନ ସହର, ଐତିହ୍ୟ ସମ୍ପନ୍ନ ନଗର, କେବଳ ଆମେ କେବଳ ଭାଷଣରେ ହିଁ ଆମେ ଇତିହାସକୁ ଘୋଷୁଛେ ଏବଂ ଇତିହାସକୁ ପରିପ୍ରକାଶ କରୁଛେ, ଆମର ଐତିହ୍ୟକୁ ପରିପ୍ରକାଶ କରୁଛେ, କିନ୍ତୁ କାର୍ଯ୍ୟ ତ କିଛି ହେଉନାହିଁ। ସେହିପରି ରାସ୍ତା ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗଦା ହୋଇ ରହୁଥିବା ଆବର୍ଜନା ଏବଂ ବର୍ଜ୍ୟବସ୍ତୁ ଅସ୍ୱଚ୍ଛତାର ଦର୍ପଣ ଓ ପ୍ରଦୂଷଣର ଉପାଦାନ ପାଲଟିଛି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯାହା ଯେଇଠି ଥିଲା ସେଇଠି ରହିଛି, କିଛି ନୂତନତ୍ୱ ନାହିଁ ସହରରେ। ଯାହା ଟିକେ ରାସ୍ତାଘାଟ କାମ ଆରମ୍ଭ ହୋଇଥିଲା ବହୁତ ଦିନ ସେ ବନ୍ଦ ହୋଇକି ରହିଛି ଏବଂ ବାଲେଶ୍ୱର ଭଳି ଏକ ସୁନ୍ଦର ସହର ଯେଉଁଠିକି ଅନେକ ଲୋକଙ୍କର ଜନସମାଗମ ଅଛି, ଅନେକ ଶିଳ୍ପ ଅଛି, ଅନେକ ଶିକ୍ଷା ଅନୁଷ୍ଠାନ ଅଛି, ସେ ସହରର ବିକାଶ ଦୃଷ୍ଟି ଭଲ ଭାବରେ କେହି ଦେଉନାହାନ୍ତି, ଆନ୍ତରିକ ଭାବରେ କେହି ଦେଉନାହାନ୍ତି, ଯାହାଫଳରେ କି ଯେଇଠି ଯାହା ରହିଛି ସେଇଠି ତାହା ରହିଛି। ତ ଆମେ କାହାକୁ ଦୋଷ ଦେଇ କିଛି ଲାଭ ନାହିଁ, ଆମେ ନିଜେ ନିଜକୁ ଦୋଷ ଦେବାର ଆବଶ୍ୟକତା ଅଛି ଯେ ଆମର କେଇଠି ଲେକୁନା ରହିଯାଉଛି କି ଆମେ ତାଙ୍କୁ ପ୍ରବୃତ୍ତି ପାରୁନାହୁଁ କି ଆମେ ଠିକ୍ ଇନିସିଏସନ୍ ପଦକ୍ଷେପ ନେଇପାରୁନାହୁଁ କି। ସହରର ଡ୍ରେନ୍ ଯାହା ଯେଇଠି ଥିଲା ସେଇଠି ରହିଛି, ଆଉ କିଛି ତିଆରି ହୋଇନାହିଁ। ସହରର ରାସ୍ତା ମୁଁ ଯାହା ଦେଖୁଛି, ଆପଣମାନେ ବି ସେଇଆ ଦେଖୁଛନ୍ତି, ସତ୍ୟକୁ କେବେ ଲୁଚେଇ ହୁଏ ନାହିଁ, ସତ୍ୟ ଆଖିକୁ ଦୃଶ୍ୟମାନ ହୁଏ ଏବଂ ଆ ଜନସାଧାରଣର ଏକ ସତ୍ୟକୁ ଅନୁଭବ କରିବାର କ୍ଷମତା ଅଛି। ତ ଆମେ ଆମ ହାତରେ କ୍ଷମତା ନାହିଁ, ଆମେ କ୍ଷମତାଶୀଳ ଲୋକ ନୁହଁ କି ଆମେ ଚାହିଁଲେ ଏହାକୁ ରିପେୟାର କରିଦେବୁନି, ବନେଇ ଦେବୁ ନାହିଁ। ଆମେ ନିବେଦନ କରିପାରିବୁ, ପ୍ରଶାସନକୁ ବି ନିବେଦନ କରିବୁ, ରାଜନେତାକୁ ନିବେଦନ କରିବୁ, ଯଦି ଇଏ ମାଟିକୁ ଆମେ ନିଜର ମାଟି ବୋଲି ଭାବୁଛୁ, ଏ ସହରକୁ ଆମେ ନିଜର ସହର ବୋଲି ଭାବୁଛୁ, ତାହେଲେ ଆସନ୍ତୁ ଯେମିତି ଆମେ ଏ ସହରକୁ ସୁନ୍ଦର କରିବା ପାଇଁ ଆମ ଭିତରେ ଗୋଟେ ସୁନ୍ଦର ମନୋଭାବନା ତିଆରି କରିବା ଏବଂ ସେଇ ମନୋଭାବନା ସହିତ, ସେଇ ବିଚାରଧାରା ସହିତ ଆମେ ଛଳନା ପ୍ରକାଶ କରିବା ନାହିଁ। ଦୀର୍ଘଦିନ ଧରି ପୌରପାଳିକାର ତତ୍ତ୍ୱାବଧାରକ ପାଲଟିଛି ଜିଲ୍ଲା ପ୍ରଶାସନ। ତେବେ ପୂର୍ବରୁ ସହରର ଅବସ୍ଥା ଯେଉଁଠି ଥିଲା ଏବେ ସେଇଠି ରହିଛି, ହେଲେ ପ୍ରଗତି ଶୂନ ହୋଇଥିବା ନେଇ ସବୁଠି ଚର୍ଚ୍ଚା ହେଉଛି। ସହରର ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଁ କାନ୍ଥରେ ଭର୍ତ୍ତି ହୋଇଛି ଚିତ୍ର, କିନ୍ତୁ କାନ୍ଥ ପାର୍ଶ୍ୱ ରାସ୍ତା ଏବଂ ନାଳ ବଡ଼ ବିଚିତ୍ର ପାଲଟିଛି।
କହିବାକୁ ଗଲେ ବାଲେଶ୍ୱର ବର୍ଷେ ଉପରେ ହୋଇଗଲାଣି ପୌର ମ୍ୟୁନିସିପାଲିଟି ଭାଙ୍ଗିଗଲାଣି, କିନ୍ତୁ ଦେଖାହେଉଛି ପ୍ରତ୍ୟେକ ରାସ୍ତା ପୁରା ଭଗ୍ନାବଶେଷ, ପୁରା ଭାଙ୍ଗିକି ନାହିଁ। ବିଶେଷ କରି ଜେଲ୍ ରୋଡ଼ରେ ଦେଖିବେ ଆପଣ, ଯଦି ଚାଲିପାରିବେନି ବର୍ଷା ଦିନେ, ଡ୍ରେନ୍ ବି ପାଣି ଚାଲୁନି ଏବଂ ରାସ୍ତାଘାଟ ପୁରା ଭାଙ୍ଗିକି ମାନେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆକ୍ସିଡେଣ୍ଟ ବି ମଧ୍ୟ ହେଉଛି। ଆପଣ ଦେଖନ୍ତୁ ଗଡ଼ଗଡ଼ିଆ ପାଖରୁ ମ୍ୟୁନିସିପାଲିଟି, ଯେଉଁଟାକି ମେନ୍ ରାସ୍ତା ମ୍ୟୁନିସିପାଲିଟିକୁ, ସେ ରାସ୍ତା ବର୍ତ୍ତମାନ ଅଧାପନ୍ତିରିଆ ହୋଇକି ପଡ଼ିଛି। ବର୍ତ୍ତମାନ କଣ୍ଟ୍ରାକ୍ଟରମାନେ କ'ଣ ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି କ'ଣ କରିଛନ୍ତି ସେଇଟା ତ ଅଲଗା କଥା, କିନ୍ତୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ତ ଗଲେ ମାନେ ପୁରା ବାଲେଶ୍ୱର ରାସ୍ତା ଏକଦମ ମାନେ ବିପର୍ଯ୍ୟସ୍ତ କହିବାକୁ ଗଲେ। ତାପରେ କଥା ହେଉଛି, ଏବେ ଦେଖା ହେଉଛି ଯେ ବାଲେଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ କାନ୍ଥ ବାଡ଼ରେ ଠିକ୍ ଅଛି, ମାନେ ତାକୁ ସବୁ ଆର୍ଟ କରାହେଉଛି, ସୁନ୍ଦର କରାହେଉଛି, କେବଳ ତ ସେଇଗୁଡ଼ିକ ସୁନ୍ଦର କରିଦେଲେ ହେବ ନାହିଁ, ରାସ୍ତାଘାଟକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଏଠି 31 ୱାର୍ଡ଼ ଅଛି, ଦୀର୍ଘ ବର୍ଷରେ ଉର୍ଦ୍ଧ୍ୱ ହେଲା ପୌରପାଳିକା ଭାଙ୍ଗିଲାଣି ଏବଂ ସରକାରଙ୍କ ପକ୍ଷରୁ ଯଦି ଚୟା ନିର୍ବାଚନ କରାଯାଏ ନାହିଁ, ବର୍ତ୍ତମାନ ପ୍ରଶାସକ ହିସାବରେ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ତେବେ ଆମେ ଦେଖୁଛୁ ସବୁଠୁ ବଡ଼ ଅସୁବିଧା ବର୍ତ୍ତମାନ ସହରରେ ଯେ ସହରରେ ସଫେଇ କାର୍ଯ୍ୟ ଠିକ୍ ହେଉନାହିଁ, ରାସ୍ତାରେ କୁଢ଼ କୁଢ଼ ଅଳିଆ ପଡ଼ିଛି ଏବଂ ପ୍ରତ୍ୟେକ ୱାର୍ଡ଼ରେ ନିଯୁକ୍ତ ଯେଉଁ 310 ଜଣ ସଫେଇ କର୍ମଚାରୀଙ୍କ ମଧ୍ୟରୁ ଯେ ସେମାନେ ପ୍ରକୃତରେ କାମ କରୁଛନ୍ତି କି ନା ତାକୁ ତା'ର ବିଧିବଦ୍ଧ ଭାବେ ତଦାରଖ କରାଯାଉନାହିଁ, ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ସହରରେ ପ୍ରାୟ ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ରାସ୍ତା, 3ଟି ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ହେମକାପଦାରୁ ITI ଛକ, ଆପଣଙ୍କର OT ରୋଡ଼, ଆଉ ଆପଣଙ୍କର ବେବିଲନ୍ ଟାଉନ୍ ହଲ୍ରୁ ଆପଣଙ୍କର ଅରଡ଼ ବଜାର, 3ଟି ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ଆଉ ସମସ୍ତ ରାସ୍ତା ବର୍ତ୍ତମାନ ଖାଲଖମାରେ ଭର୍ତ୍ତି ହୋଇଛି ଆଉ ଧୂଳିଧୂସ ରହୁଛି। ସାଧାରଣ ବାଇକ୍ଟିଏ ଗଲେ ଯେ ମଧ୍ୟ ଧୂଳିଧୂସ ରହୁଛି ଏବଂ ପରିବେଶ ପ୍ରଦୂଷିତ ହେଉଛି, ଦୁର୍ଘଟଣା ମଧ୍ୟ ହେଉଛି, ରାସ୍ତା ନିର୍ମାଣ ପ୍ରତି କାହାରି ଦୃଷ୍ଟି ନାହିଁ। କାନ୍ଥର ଚିତ୍ର ବଦଳରେ ପୌରପାଳିକା ଓ ପ୍ରଶାସନ ସହରର ବିକାଶ ପାଇଁ ଏକ ସୁନ୍ଦର ଚିତ୍ର ଆଙ୍କିବାର ଆବଶ୍ୟକତା ରହିଛି ବୋଲି ସହରବାସୀ ଓ ବୁଦ୍ଧିଜୀବୀଙ୍କ ମହଲରୁ ଦାବି ହୋଇଛି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।